ବେଳେବେଳେ ଆପଣମାନଙ୍କ ମନରେ ବି ଏମିତି ଛୋଟ ଛୋଟ କୋଶ୍ଚିନ୍ ଆସୁଥିବ କି ମୁଁ ତ ମୋ କାମରେ 100% ଦେଉଛି, ଆଉ ଯାହା ବି କରିବା କଥା ମୋ କାମରେ ତା ମନ ଲଗେଇକି କରୁଛି, କିନ୍ତୁ ଫଳ ମିଳୁନି କାହିଁକି, ଯେଉଁ ଫଳକୁ ମୁଁ ବହୁତ ସମୟରୁ ଅପେକ୍ଷା କରି ଆସିଛି। କର୍ମ ଯଦି କରିଛ କିମ୍ବା କରୁଛ ତ ଫଳ ଉପରେ ଆଶା କର ନାହିଁ, ଏଇ କଥା ତ ସମସ୍ତଙ୍କୁ ଜଣା, କିନ୍ତୁ ବହୁତ କମ୍ ଲୋକ ଏହାକୁ ଜୀବନରେ ଉପଯୋଗ କରିଥାନ୍ତି। ଆଉ ଅଧିକ ଲୋକ ଫଳ ଉପରେ ଆଶା କରି ନିଜ କର୍ମକୁ ନିନ୍ଦନ୍ତି। ମୁଁ ଏକ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି କି ଥରେ ଦୁଇ ଜଣ ବନ୍ଧୁ ଆମ୍ବ ଚାଷ କରିବାକୁ ବାହାରିଲେ। ତ ସେମାନେ ସମାନ ଆମ୍ବ ଟାଙ୍କୁରାକୁ ଆଣି ଗାତ ଖୋଳି ଲଗାଇଲେ। କିଛି ଦିନ ପରେ ସେ ଟାଙ୍କୁରାରୁ କିଛି ଗଜା ବାହାରିଲା ନାହିଁ। ତେଣୁ ପ୍ରଥମ ବନ୍ଧୁଟି ସେ ଗାତକୁ ଖୋଳି ଅନୁଧ୍ୟାନ କଲା କି କାଳେ ଗାତରେ କିଛି ଅସୁବିଧା ଅଛି। ତାପରେ ଆଉ ଗୋଟିଏ ଗାତ ଖୋଳି ସେ ଟାଙ୍କୁରାକୁ ପୋତିଦେଲା। ତ ଠିକ୍ ସେତିକି ବେଳେ ଦ୍ୱିତୀୟ ବନ୍ଧୁଟି ତାର ଟାଙ୍କୁରା ପୋତିଥିବା ଜାଗାରେ ପାଣି ଢାଳିଲା ଆଉ ଗାତ ଚାରିପଟେ ଛୋଟ ଛୋଟ ବାଡ଼ି ପୋତି ସେ ଜାଗାକୁ ସୁରକ୍ଷିତ କଲା। ଏକ ସପ୍ତାହ ପରେ ଦ୍ୱିତୀୟ ବନ୍ଧୁର ଗାତରୁ ଗଜା ବାହାରିଲା। ଏକ ସପ୍ତାହ ପରେ ଦ୍ୱିତୀୟ ବନ୍ଧୁର ଗାତରୁ ଗଜା ବାହାରିବାର ଦେଖି ବ୍ୟସ୍ତ ହୋଇ ପ୍ରଥମ ବନ୍ଧୁଟି ତାର ନୂଆ ଗାତ ପୁଣି ଅନୁଧ୍ୟାନ କଲା, କାଳେ କିଛି ଅସୁବିଧା ଅଛି ସେ ଗାତରେ। ଏହିପରି ବାରମ୍ବାର ସେ ଗାତର ଦୋଷ ଦେଇ ଅନବରତ ନୂଆ ଗାତ ଖୋଳି ଚାଲିଲା ଆଉ ମଞ୍ଜି ପୋତି ଚାଲିଲା। ଶେଷରେ ହତାଶ ହୋଇ ସେ ଟାଙ୍କୁରାକୁ ଫିଙ୍ଗିଦେଲା, ଏହା କହିକି ଯେ କାଳେ ଟାଙ୍କୁରାରେ ବି କିଛି ଅସୁବିଧା ଥାଇପାରେ। ସେତେବେଳକୁ ଦ୍ୱିତୀୟ ବନ୍ଧୁଟିର ଆମ୍ବ ଗଛଟି ଫଳ ଦେବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ତେଣୁ ଆମେ ଯଦି ସଠିକ୍ କର୍ମ କରୁଛନ୍ତି ତାହେଲେ ଫଳ ଭବିଷ୍ୟତରେ ସୁନିଶ୍ଚିତ ମିଳିବ। କର୍ମ ଏକ ସୁରକ୍ଷିତ ପୁଞ୍ଜି ଭଳି, କିନ୍ତୁ ହଠାତ୍ ଫଳ ଆଶାରେ ତୁମେ ଯଦି କର୍ମକୁ ନିନ୍ଦିବ ତାହେଲେ ତୁମେ ଭବିଷ୍ୟତରେ ଅସୁବିଧାରେ ପଡ଼ିବ। ଯଦି କିଛି ବି କର୍ମ କରୁଛ ତ ସେ କର୍ମ ପଛରେ ତୁମର 100% ଲଗାଅ ଆଉ ନିଜ ଉପରେ ଭରସା ରଖ କି ସେ କର୍ମ ଦିନେ ନା ଦିନେ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଦ୍ୱିତୀୟ ବନ୍ଧୁ ପରି ଆଉ କାହାର ସଫଳତାକୁ ନିଜ କର୍ମ ସହ ତୁଳନା କର ନାହିଁ। କିଏ ଜାଣେ କି ଭଗବାନ ତୁମ ପାଇଁ ସମସ୍ତଙ୍କ ଠାରୁ ଏକ ସୁନ୍ଦର ମିଠା ଫଳ ତିଆରି କରି ରଖିଛନ୍ତି। ଆପଣମାନେ ବହୁତ ଥର ଶୁଣିଥିବେ କି ଯେମିତି କର୍ମ ସେମିତି ଫଳ। ତାର ଅର୍ଥ ଏହା କି ଆପଣ ଯେଉଁଭଳି କର୍ମ କରିବେ ଆପଣମାନଙ୍କ ଜୀବନରେ ସେହିଭଳି ଫଳ ମିଳିବ। ଯେମିତିକି ଆପଣ ଯଦି ନିମ୍ବ ଗଛ ଲଗାଇବେ ତେବେ ଆପଣଙ୍କୁ ନିମ୍ବ ଫଳ ହିଁ ମିଳିବ, ନା କି ଆପଣଙ୍କୁ ଆମ୍ବ ମିଳିବ। କିନ୍ତୁ ପ୍ରାୟ ଅଧିକାଂଶ ଲୋକ ଭାବନ୍ତି କି ନିମ୍ବ ଗଛ ଲଗେଇକି ଆମ୍ବ ଖାଇବା ପାଇଁ, ଆଉ ଜଣା ଅଜଣାରେ ଏହା ହିଁ ଭୁଲ କରନ୍ତି। ଭୁଲ ଚିନ୍ତାଧାରା, ଭୁଲ ଭାବନାକୁ ନେଇ କାମ କରିଥାନ୍ତି। ଆଉ ସମୟ ଯେତେବେଳେ ଭବିଷ୍ୟତରେ ସେହିପରି ଫଳ ସହିତ ସାକ୍ଷୀ ହୋଇ ଆସେ, ଆମେ କାନ୍ଦନ୍ତି ଆଉ ନିଜକୁ ଦୋଷ ଦେବା ବଦଳରେ ଅନ୍ୟମାନଙ୍କୁ କିମ୍ବା ଭଗବାନଙ୍କୁ ଦୋଷ ଦେଇଥାନ୍ତି। ଆମେ ଯଦି ସେତେବେଳେ ଆମ ନିଜ କର୍ମପଥକୁ ଅନୁଧ୍ୟାନ କରିବା ତାହେଲେ ଆମକୁ ସଠିକ୍ ଉତ୍ତର ମିଳିଯିବ। ଆଉ ଯଦି ଅନ୍ୟମାନଙ୍କର ଭୁଲକୁ ଭୁଲି ନିଜ ଭୁଲକୁ ସୁଧାରିବାରେ ଲାଗିବା ତାହେଲେ ତୁମକୁ କେହି ରୋକିପାରିବେ ନାହିଁ ତୁମ ଲକ୍ଷ୍ୟ ପୂରଣ କରିବା ପାଇଁ। କାହିଁକିନା ଆଜିର କର୍ମ ହିଁ ଭବିଷ୍ୟତରେ ଫଳର ଆଧାର। ତ ଏଇଭଳି ଅନେକ ଭିଡ଼ିଓ ଏକ ସିରିଜ୍ ଆକାରରେ ଆସିବାକୁ ଯାଉଅଛି। ତେଣୁ ପ୍ରଥମ ଅଧ୍ୟାୟରେ ଆମେ କର୍ମ ବିଷୟରେ ଶୁଣିଲେ, ଦ୍ୱିତୀୟ ଅଧ୍ୟାୟରେ ଆମେ ବିଶ୍ୱାସ ବିଷୟରେ ଶୁଣିବା।